को 37 गुंडा एका लोड़ी बाबा आम गण राज्य उपस्थित अच्छा से मोहन बाबा जार नाड़ा कथा शुणले तो माटी तो गुड़ तो माटी घस मुंड उड़ू आकाश उड़ आउ कई नुहे जार आलू घरे घरे प्रसिद्ध बाबा कालू आपण मान जानते मु भल कर जानच ना भिके पांडियन ठारू आरंभ करी राहुल गांधी पर्यंत सब कार्ड शिक्षा नहीं जदि कोदी इतिहास प्रति पुष्टा उल्टी देखले बाबा को ना कोड मिलियनी जानच बाबा तो जन्म होई नथिला बेसी टाइम वेस्ट करनी बाबा को भाषण दे है बाबा बाबा कालू घरे घरे प्रसिद्ध मो बाड़र आलू मो पाखु जी आसे तार स्वर्ग प्राप्त तार तो सबु संपत्ति मते जदि से दान कर दबो एबे का स्वर्ग प्राप्ति तार सेति में बच्चा तमे सबु तमर सबु जिनिस गुडतल देई दियो मोर औ बच्चा एबे आ समय बर्बाद समस्या धरि आस मो पाखु लाज पड़ना आस आस ओ बाबा काळू बाबा फुसे देलो तोरे कुकुर बसबे तोर तोरी फाटी जाऊ तो धोतिरे निया लागि जाऊ पालटा समस्या करबो रे पालटा समस्या करबो तोरी पडुचती पाल समस्या मोर बाबा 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 मु लुटी गली बाबा बाबा मत रक्षा कर बाबा बाबा मोर घर समस्या अछि बाबा मोर समस्या रे समाधान कर बाबा बच्चा प्रथमे दब टंका तापर हेबो तम समस्या बंका कैश नहीं बाबा ओनली फोन पे बाबा चिंता करिवार नाही बच्चा एथिरे कर ओह नो 999 बच्चा हेगला बाबा कुह बच्चा असुविधा बाबा मोर चुट्टी झड़ुची बाबा सेति भाई मो माइप मते छाड़ी देला बाबा चिंता करिवार नाही बच्चा सब परा हमर मु करबी तम समस्या बाबा मु होची बाबा कालू घरे घरे प्रसिद्ध मो आलू बाबा कालू की जय हो बच्चा आशीर्वाद रहिला सुना बच्चा
এইটা হচ্ছে বিশ্ব প্রসিদ্ধ জাপানি তৈল। জাপানি তেল বাবা, এটা কোন জাপানରୁ ଆସିଛି? ତୁମ ହାତ ସଭ୍ୟ ଉପରେ ସନ୍ଦେହ କରୁଛୁ? ନାଇଁ ବାବା। ମାଟିରେ ମିଶିଯିବୁ ବେ, ପୃଥିବୀ ମାଟିରେ ପଶିଯିବୁ ବେ, ପାଡ଼ି ଦେଲେ ଉଡ଼ିଯିବୁ ବେ। ବାବା ହୁସ୍! ଡୁମ୍! ହାଟ୍! ହୁସ୍! ବାବା ମୋ ବାବା ମୋର ରକ୍ଷା କର ବାବା, ରକ୍ଷା କର ବାବା। ଆଉ ମୋ ବାବା ଟଙ୍କାଟି ବି ନାହିଁ ବାବା, ମୁଁ ପୁରା ଦୁବାଲିଆ ହେଇଗଲି ବାବା। ତମର କଣ ସମ୍ପତ୍ତି ବୋଲି କିଛି ନାହିଁ? ସମ୍ପତ୍ତି ବି ନାହିଁ ବାବା, ସମ୍ପତ୍ତି ବୋଲେ ପ୍ୟାଣ୍ଟ ଆଉ ସାର୍ଟ ଟା ବାବା। ସବୁ ଆମର ବଛ, ରଖିଦିଅ ବଛ, କାଢ ବଛ। ମୁଁ ଆଉ ଘରୁ କେମିତି ଯିବି ବାବା? ଏ ସଂସାର ମୋହମାୟା ବଛ, ସବୁ ଆମର, କାଢିଦିଅ ବଛ, କିଛି ହବନି। ହଁ ବାବା ଆଉଚି ଆଉଚି। ଚଲା ବାଳୁ ଜଲ୍ଦି ଆସେ। କି ସଲା ବାବା? ବଛ ଆଙ୍କର ଟିକେ ବସ୍ତ୍ର ଉତାରି ଦେବେ। ହଁ କାଢିଦିଅ ବଛ, ସବୁ ଆମର। ବାବା ମୁଁ ଆଉ ଘରକୁ କେମିତି ଯିବି ଏ ବାବା? ସଂସାର ମୋହମାୟା ବଛ, ସବୁ ଆମର। କେମିତି ଯିବି ବାବା ଘରକୁ? ଆଶୀର୍ବାଦ ବଛ, କାଢ। ଆରାମ ରେ। କେମିତି ଯିବି ବାବା ଘରକୁ ଆରାମ ରେ ଏବେ? ବଛ। ଚିନ୍ତା ନାହିଁ ବାବା ବଛ। ମୁଁ ଆଉଚି ବାବା। ମୋର ଦିଟା ବାବା। ସଂସାରେ ସମସ୍ତର ଦିଟା ବଛ। ସେଇଟା କହୁନି ବାବା, ଆଉ କଣ ମୋର ବଛ? ଦିଟା ମାଇପି ବାବା ଆଉ 24ଟା ଛୁଆ ବାବା। ମୋତେ ରକ୍ଷା କର ବାବା। କେମିତି ସମ୍ଭାଳୁଛ ବଛ? ଯବାନୀର ଜୋସ୍ କୁ ମୋର ଉଡିଗଲା ହସ ବାବା। ମତେ ଟିକେ ରକ୍ଷା କର ବାବା, କେତେ ଦିନ ହେଲା ଖାଇନି ବାବା, ଭୁକରେ ଅଛି। ହଉ ବଛ, ମୁଁ ଅଛି ନା, ହଁ ମୁଁ ବାବା। ସମ୍ଭାଳି ଦେବି। ହଁ ବାବା। ଆଉ ମନୁଷ୍ଠାନ ଯିଏ ଆସିଲେ ଖାଲି ହାତରେ ଯାଏନି ବଛ, ମୋର ଦିଟା ଆଳୁ ବେଲେ ଧରିକି ଯାଏ। ହଁ ବାବା। ଚେଲା ବାଳୁ, ହଁ ଗୁରୁ। ଚେଲା ବାଳୁ, ହଁ ଆଉଚି ଆଉଚି। ଆସ ଜଲ୍ଦି ଆସ। ଗୁରୁ। ମୋର ଯୋଉ ଆଳୁ ଦିଟା ହଁ ହଁ ମୁଁ ବୁଝିଲି ମୁଁ ବୁଝିଲି। ତାଙ୍କୁ କୋଉଠି ଦେଲ? ହଁ, ମୁଁ ବୁଝିଲି। ଭୋକରେ ଅଛନ୍ତି, ଦିଅ ଦିଅ। ଗ୍ରହଣ କର ବଛ, ଭକ୍ଷଣ କର ଏଟା କଣଟା ବାବା? ବଛ, ଏଇଟା ମୋର ହିଁ ଆଳୁ, ଭକ୍ଷଣ କର ବଛ। ହଉ ବାବା, ହେଲେ ମୋର ସେ କଥାଟା ସମାଧାନ କର ବାବା କିସ? ଅଛି ବଛ ମୁଁ, ହଁ ବାବା। ମୁଁ କା କରି, ସବୁ ଆମର। ହଁ ବାବା, ତମର। ବଛ, ତମ ବାରେ 5 ଟଙ୍କା ଅଛି? ହେଲେ ନାଇଁ ବାବା, 5 ଟଙ୍କା କୁଆଡେ ଆଇବ? କୋଉ ଦୋକାନରେ ବାକି ଖାତା ଥିବ? ହଁ ବାବା, ଘୋଡ ବଛ, ଘୋଡ ଘୋଡ। ଗୋଟେ ବାକି ଖାତା ଅଛି ବାବା, କାଲାମଣି ଦୋକାନରେ। ଭଲ ଅଛି ବଛ। ହଁ ବାବା। ଗୋଟେ କାମ କରିବ ତମେ, ହଁ ବାବା। ଏଠିକି ଯିବ, 5 ଟଙ୍କିଆ ମୂଷା ଛଡି ଆଣିବ। ଉଷା ଉଷ। ହଁ ବଛ, ହଁ ବାବା। ତାକୁ ତ ଭକ୍ଷଣ କରିଦବ ଆଉ। ହେଲେ ମୋର ସବୁ ସମାଧାନ ହେଇଯିବ କି ବାବା? ପୁରା ବଛ, ସବୁ ଆମର। ହେଲେ ମୁଁ ଖାଇବି ବାବା। ଯା ବଛ, ହେଲେ ନିଶ୍ଚିତ ପୁରା ଖାଇବି। ତ ଖାଇବ, ସବୁ ସମସ୍ୟା ସମାଧାନ। ହଉ ବାବା, ଏବେ ମୁଁ ସବୁ ଯାଉଛି। ଆମର ବଛ। ହେଲେ ସେଟା କିଣିକି ଖାଇବି ବାବା। ମୁଁ ବାବା କାଳୁ ବଛ। ବାବା କାଳୁଙ୍କର ଆଉଚି ବାବା, ଆଉଚି। ବାବା ପୁତ୍ରୀ, ତମ ନାମ କଣ? ମୋ ନା କନକଲତା। କନକଲତା।
ବାବା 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 କୁହ ପୁତ୍ରୀ। କଣ ହେଇଥିଲା ବାବା? କିଛି ନୁହଁ ପୁତ୍ରୀ, କୁହ ତମ ଅସୁବିଧା କୁହ ପୁତ୍ରୀ। ବାବା ମୋର ବହୁତ ଅସୁବିଧା ବାବା, ମୋର ଟିକେ ସମାଧାନ କର ବାବା। ପୁତ୍ରୀ ପୁତ୍ରୀ ଡାବୁଟା ଆଣିଛି ବାବା। ଦେଇଦିଅ ପୁତ୍ରୀ, ସବୁ ସବୁ ଆମର ଦେଇଦିଅ। ବାବା ମୋ ସମସ୍ୟାଟା ଟିକେ ଦେଖନ୍ତୁ ବାବା। ଦେଖଉନ। ବାବା ଆରେ ମାନେ କୁହ। ବାବା ମୁଁ ବହୁତ ବଡ ସମସ୍ୟାରେ ଅଛି ବାବା, ମୋ ସମସ୍ୟାଟା ଟିକେ ବୁଝ ବାବା। ପୁତ୍ରୀ ଚିନ୍ତା କରନି ତମେ, ମୁଁ ହଉଛି ବାବା କାଳୁ, ଘରେ ଘରେ ପ୍ରସିଦ୍ଧ ମୋ ବାଡିର ଆଳୁ। କୁହ ଅସୁବିଧା ଟା। ବାବା ମୋ ସ୍ୱାମୀ ଦିନ ରାତି ଖାଲି ମଦ ଏକା ପିଉଛି, ଟଙ୍କାଟି ମାଗିଲେ ଦଉନି, ସବୁ ବିକି ଖାଇ ଦଉଛି ବାବା। ସବୁଦିନେ ଲୋକ ହେଇକି ହାଟ କରୁଛନ୍ତି ବାବା, କଣ କରି କୁହ ବାବା। ଆରେ ପୁତ୍ରୀ ଯିଏ ନ ପିଉଛି ମଦ ତା ବଂଶ ଯାକ ଗଧ। ଆପଣ ଏ କଥା କହୁଛନ୍ତି? ଆପଣ ଏ କଥା କହିଲେ ମୁଁ କୁଆଡେ ଯିବି? ମତେ ଏହାର ଉପାୟ ଦିଅ ବାବା। ହଉ ପୁତ୍ରୀ ଚିନ୍ତା କରନି, ତମ ଘରେ ଅରଖ ପତ୍ର ଅଛି? ଘରେ ତ ଅରଖ ପତ୍ର ନାହିଁ। ତମ ବାଡିରେ ଥିବ? ହଁ ଆମ ବାଡିରେ ଅରଖ ପତ୍ର ଅଛି। ତାଇରୁ ଆଣିଦବ, ହଁ ପତ୍ର ଟିକେ ଆଣିଦବ, ହଁ ହଁ ଗୋମୂତ୍ରରେ ଫୁଟେଇ ଦବ ପତ୍ର ଯାକ। ତାପରେ ସପ୍ତାହକୁ 3 ଦିନ, ମାସକୁ 12 ଦିନ, ବର୍ଷକୁ 144 ଦିନ ଦିନ ରାତି ପିଇବାକୁ ଦେଇଦବ ତ ଲେଖାଟା ରାଇଟ। ସତ କଥା ବାବା। ଏ ପୁରା ଦେଲେ ମୋ ସ୍ୱାମୀ ମଦ ପିଏ ଛାଡିଦ। ପୁରା ଲେଖା ରାଇଟ ତ। ହେଲେ ଇନ୍ଦିଆ ଲେଖା କରିବ ଛିଡିଯିବ ତ। ହେଲେ ଇନ୍ଦିଆ କରିବ। ବାବା କାଳୁଙ୍କର ଜୟ ହୋ, ବାବା କାଳୁଙ୍କର ଜୟ ହୋ। ପୁତ୍ରୀ ଆଶୀର୍ବାଦ ନିଅ। ବାବା ଏଥର ମୁଁ ଆସୁଛି ବାବା, ଆସୁଛି ବାବା କାଳୁଙ୍କର ଜୟ। ପୁତ୍ରୀ ହଁ ଶୁଣ ଟିକେ, କାଲି କେଲେ ଆସିବ ପୁତ୍ରୀ? ହଁ ବାବା ଆସି। କାଲି କେଲେ 2ଟା ଆଳୁ ଦେବି ପୁତ୍ରୀ। ହଉ ଆସୁଛି ଆସୁଛି। ବାବା ବାବା ମୋ ସମସ୍ୟା ଟିକେ ଦୂର କର ବାବା। ବାବାଙ୍କର ଶୟନ ସମୟ ହେଇଗଲାଣି, ବାବା ଏବେ ଆଉ ଦେଖା ଦେବେନି, ଫେରି ଯାଅ ସମସ୍ତେ। ନମସ୍କାର ଆଜ୍ଞା। ହାय, ଜୟ ଜଗନ୍ନାଥ। ମୁଁ କିରଣ। ମୁଁ ଚିକୁ। ଆମର ୟୁଟ୍ୟୁବ ଚ୍ୟାନେଲ ଚିକିଟି ପିଲାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ପ୍ଲିଜ୍ ଗାଇସ୍ ସପୋର୍ଟ ଅସ୍। ଆଗରୁ ଭିଡ଼ିଓ ହେଇନଥିଲା ସେଥିପାଇଁ ସରି ଗାଇସ୍, ଏଥର ଲଗାତାର ଭିଡ଼ିଓ ଆଇବ ଗାଇସ୍। ଥ୍ୟାଙ୍କ ୟୁ।